ପ୍ରକୃତରେ ସେ ହିଁ କାନ୍ଦିଥାଏ ମୋର ବନ୍ଧୁ, ଯିଏ ସମ୍ପର୍କରେ ନିଜତ୍ୱ ଖୋଜିଥାଏ। ନହେଲେ ସ୍ୱାର୍ଥ ଖୋଜୁଥିବା ମଣିଷ ଆଖିରେ ନା ତ ଲାଜ ଥାଏ, ନା କାହା ପାଇଁ ଦରଦ ଥାଏ। ଯେବେ କଷ୍ଟ କେହି ନିଜ ଲୋକ ଦିଏ, ସେତେବେଳେ ମଣିଷ ଲଢ଼ି ନଥାଏ, କାନ୍ଦି ପକାଇଥାଏ। କଠିନ ପରିଶ୍ରମ କରିଚାଲନ୍ତି ମୋର ବନ୍ଧୁ, ଦିନେ ତୁମେ ନିଜେ ଆଶ୍ଚର୍ଯ୍ୟ ହୋଇଯିବ କି ତୁମ ଜୀବନରେ କ'ଣ କ'ଣ ସବୁ ହାସିଲ କରିଛ, ଏବଂ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯିଏ କେବେ ତୁମକୁ ସାଧାରଣ ଭାବୁଥିଲେ। ମିଛ କହୁଥିବା ଲୋକ ସବୁବେଳେ ଆଡ଼ୁ ସାଡ଼ୁ ଗପିଥାଏ, କିନ୍ତୁ ସତ କହୁଥିବା ଲୋକ ନୀରବତାର ସହ ଉତ୍ତର ଦେଇଥାଏ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକିଥାଏ। ନିଜକୁ ସୂର୍ଯ୍ୟ ପରି ଗଢ଼ିବାକୁ ହେଲେ ତୁମକୁ ମଧ୍ୟ ଏକା ହିଁ ଲଢ଼ିବାକୁ ହେବ। କାହା ଉପରେ ନିର୍ଭର ନ ରହି ନିଜେ ସଂଘର୍ଷ ପାଇଁ ନିଜେ ହିଁ ପରିଶ୍ରମ କରିବାକୁ ପଡ଼ିବ। ଜିତିବାଟା ସେତେବେଳେ ଜରୁରୀ ହୋଇଯାଏ, ଯେତେବେଳେ କେହି ନିଜ ଲୋକ ହରେଇବାକୁ ନିରନ୍ତର ଚେଷ୍ଟା କରିଥାଏ। ମୁହଁ ଦେଖି କାହାର ପରିଚୟ କହିହେବ, କିନ୍ତୁ ତାହାର ଉଦ୍ଦେଶ୍ୟ ନୁହେଁ। ଦୁନିଆରେ ସମାନ ରାଶି ଥିବା ମଣିଷଙ୍କର ଅଭାବ ନାହିଁ, କିନ୍ତୁ ସମାନ ଘଟଣା ସମାନ ରାଶି ଥିବା ଲୋକଙ୍କ ସହ ହୋଇନଥାଏ। ସେଥିପାଇଁ କର୍ମକୁ ଧ୍ୟାନ ଦିଅନ୍ତୁ, ରାଶିଫଳକୁ ନୁହେଁ। ଶୁଭଚିନ୍ତକ ସିଏ ନୁହେଁ ମୋର ବନ୍ଧୁ, ଯିଏ ସବୁବେଳେ ସାକ୍ଷାତ କରୁଥିବ କି ସବୁଦିନ ତୁମର ଭଲ ମନ୍ଦ ପଚାରୁଥିବ। ଶୁଭଚିନ୍ତକ ତ ସିଏ ହୋଇଥାଏ, ଯିଏ ସବୁବେଳେ ତୁମର ମଙ୍ଗଳ କାମନା କରୁଥିବ। ଜୀବନରେ ସବୁ କିଛି ଠିକ୍ ହୋଇନଥାଏ ମୋର ବନ୍ଧୁ, କିଛି ଭୁଲ ବି ହୋଇଥାଏ ଏବଂ ତାକୁ ସୁଧାରିବାର ସୁଯୋଗ ବି ମିଳେ। ଏବେ ତୁମ ଉପରେ ନିର୍ଭର କରିଥାଏ, ତୁମେ ଭୁଲ କରି ସୁଯୋଗକୁ ହରେଇ ଦେବ ନା ଭୁଲକୁ ସଂଶୋଧନ କରି ଜୀବନରେ ଆଗକୁ ବଢ଼ିବ। ସତ ଶୁଣିବା ସମସ୍ତଙ୍କର ପସନ୍ଦ ହୋଇଥାଏ, କିନ୍ତୁ କେହି ବି ସତ କହିବାକୁ ପସନ୍ଦ କରନ୍ତି ନାହିଁ। ଅତୀତ ଝଡ଼ି ଯାଇଥିବା ସେହି ଫୁଲ ପରି, ଯାହା ପୁଣି ଥରେ ଗଛକୁ ଫେରି ପାରିବ ନାହିଁ। ସେଥିପାଇଁ ଅତୀତର ବିଚାରକୁ ଛାଡ଼ି ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ସେହି ଝିଅର ପ୍ରେମ କେବେ ବି ମିଛ ହୋଇନଥାଏ ମୋର ବନ୍ଧୁ, ଯିଏ ଏହି କଥା ପୁଅଟିକୁ କହିଥାଏ କି ତୁମ ପାଖରେ ଟଙ୍କା ଥାଉ କି ନଥାଉ, ମୁଁ ସବୁ ପରିସ୍ଥିତିରେ ତୁମ ସହିତ ରହିବି ବୋଲି। କେତେ ବି ଚେଷ୍ଟା କର ରୋକିବାକୁ, ତଥାପି ସେମିତି ଚାଲିଥାଏ। ଏ ସମୟ ବଦଳିବ ନିଶ୍ଚୟ। ସତ ଏକ ଏପରି ଅପରେସନ୍, ଯାହା ଯନ୍ତ୍ରଣା ଦିଏ କିନ୍ତୁ ଆରୋଗ୍ୟ ବି କରେ, କିନ୍ତୁ ମିଛ ତତ୍କ୍ଷଣାତ୍ ଆରାମ ଦିଏ, କିନ୍ତୁ ସବୁଦିନ ପାଇଁ ସାଇଡ୍ ଇଫେକ୍ଟ ହୋଇ ଦେଇଦିଏ। ଈଶ୍ୱର କାହାକୁ ଦଣ୍ଡ ଦିଅନ୍ତି ନାହିଁ, ତାହା ତ କର୍ମର ଫଳ ହୋଇଥାଏ, ଯାହା କର୍ମ ପାଇଁ ଭୋଗିବାକୁ ହିଁ ପଡ଼ିଥାଏ। ସବୁ କଥାକୁ ଯଦି ହୃଦୟରେ ନେବ, ତେବେ ଜୀବନରୁ ଦୁଃଖ କେବେ ବି ସରିବ ନାହିଁ ମୋର ବନ୍ଧୁ। ଯିଏ ଯେମିତି ତା ସହ ବି ସେମିତି ହେବା ଶିଖ। ଅତୀତକୁ ଭାବି କେବେ ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ନେଇ କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ନେଇ କେବେ ବି ଚିନ୍ତା କର ନାହିଁ। କେବଳ କର୍ମ କରି ଚାଲନ୍ତୁ, କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। କିଛି ଲୋକ ନୀରବ ରହି ବି ବହୁତ କିଛି କହିଯାଆନ୍ତି। କିଛି ଲୋକ ବହୁତ କିଛି କୁହନ୍ତି, ତଥାପି କହିବା କଥା ବି କହିପାରନ୍ତି ନାହିଁ। କିଛି ଲୋକ ମୁହଁ ଦେଖି ଅନେକ କିଛି ବୁଝିଯାଆନ୍ତି, ଆଉ କିଛି ଲୋକ ସବୁ ଦେଖି ସବୁ ଶୁଣି ମଧ୍ୟ କିଛି ବୁଝିପାରନ୍ତି ନାହିଁ। ଏଇ ତିନୋଟି ଜିନିଷ ଭାଙ୍ଗିଗଲେ ମଣିଷ ଭିତରୁ ଭାଙ୍ଗି ଯାଇଥାଏ। ପ୍ରଥମ ବିଶ୍ୱାସ, ଦ୍ୱିତୀୟ ଭରସା ଏବଂ ତୃତୀୟ ହୃଦୟ ମୋର ବନ୍ଧୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ସାଙ୍ଗମାନଙ୍କୁ ଏକ ସେୟାର କରିଦିଅନ୍ତୁ ଏବଂ ଛୋଟ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏହିଭଳି ମୋଟିଭେସନାଲ୍ ଚ୍ୟାନେଲ୍ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ନେବେ। ତ ରହୁଛି ବନ୍ଧୁଗଣ, ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।